ସୁବର୍ଣ୍ଣପୁର ରେ ହତ୍ୟା ଏଟା ରାଜନୀତି ମେଟର ଲାଗି ବିଜେଡି ବାଲେ ଏଟା ନା କରିଲେ ଜଗତସିଂହପୁର ରେ ନିଆଁ ପାଣି ବାସନ୍ଦ ବିଜେପି କି ଭୋଟ ଦଉଛି ବୋଲି ବିଜେଡି ବାଲାଙ୍କର ରାଜ ପୂଜାରେ ଆମକୁ ମନ୍ଦିରରେ ପୂଜା କରେଇ ଦେଲେନି କ୍ଷମତାରୁ ଲୋକେ ଗାଦିଚ୍ୟୁତ କରିବା ପରେ ବି ବିଜେଡିର ସାମନ୍ତବାଦୀ ମାନସିକତା ବିଜେଡି କହିଥିଲା 100 ବର୍ଷ ଶାସନ କରିବ ହେଲେ 25 ବର୍ଷରେ ଯବନିକା ପଡ଼ିବା ପରେ ରକ୍ତ ଚାଉଳ ଚୋବାଉଛନ୍ତି ବିଜେଡି ନେତା କର୍ମୀ ପୂର୍ବରୁ ତୃତୀୟ ମହଲାରେ ଥିଲେ ବିଜେଡି ଗୁଣ୍ଡା ବାହିନୀ ଏବେ ମୋହନ ସରକାରଙ୍କ କଡ଼ା କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା ପ୍ଲିଜ୍ ଇନସ୍ୟୋର୍ କି ଲୋକଙ୍କୁ ନ୍ୟାୟ ଯେନ୍ ବିଶ୍ୱାସ ଲୋକଙ୍କର ଏ ସରକାର ଉପରେ ଅଛି ସେ ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ହତ୍ୟା ଅଭିଯୋଗ ଫୁଲଚରା ଗାଁର ବିଜେପି ସମର୍ଥିତ ସୁରତ ନାୟକକୁ ଅପହରଣ କରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି ଅଭିଯୋଗ ଅନୁସାରେ ଫୁଲଚରା ଗାଁର ସୁରତ ନାୟକ ଗତକାଲି ସନ୍ଧ୍ୟା 6ଟାରୁ ନିଖୋଜ ଅଛନ୍ତି ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରିଥିଲେ ଚୋର ନିକଟରୁ ତାଙ୍କର ଚପଲ ଓ ଘୋଷାଡ଼ି ନେଇଥିବା ଚିହ୍ନ ଦେଖିଥିଲେ ଏନେଇ ଥାନାରେ ଲିଖିତ ଅଭିଯୋଗ ପରେ ମଧ୍ୟ ପୋଲିସ ଏତଲା ରଖିନଥିଲା ପରେ ବିଧାୟକ ରଘୁନାଥ ଜଗଦଲାଙ୍କ ହସ୍ତକ୍ଷେପ ପରେ ପୋଲିସ ଏତଲା ରଖିଥିଲେ ମଧ୍ୟ କୌଣସି ତତ୍ପରତା ଦେଖାଇନଥିବା ଅଭିଯୋଗ ହୋଇଛି ଘଟଣାରେ କିଛି ବିଜେଡି ନେତା ଓ କର୍ମୀଙ୍କ ସମ୍ପୃକ୍ତି ଥିବା ସହ ତାଙ୍କୁ ହତ୍ୟା କରାଯାଇଥିବା ସୁରତଙ୍କ ପୁଅ ଅଭିଯୋଗ କରିଛନ୍ତି ଆଜି ମୋର ବାପା ଯେନ୍ ଏଇଟା ମୃତ ହେଇଯାଏ ଏଇଟା ରଞ୍ଜି ରଥର ଚକ୍ରାନ୍ତରେ ଆଜି ଆମର 3-4 ଜଣ ଯାଇକିରି ମୋର ବାପାକେ ଆଜି 6 ବଜେ ମର୍ଡର୍ କରିଛ ଥାନାରେ ଥାନା ବାଲେ ପଇସା ଖାଇଛନ୍ ଆମର FIR ନାଇଁ ରଖୁଛି ଆର୍ ଆମେ ସଖାଳୁ 6 ବଜେ ଅଛୁ ତା ରାତି 8 ବଜେରୁ ଆସିକିରି ଆମର ତଥାପି ଆମର କିଛି ନାଇଁ ଶୁଣିବା ତାହେଲେ ସେମାନେ ବିଜେଡି କର୍ମୀ ମାରି ଦେଇଥିବା ଅଭିଯୋଗରେ ବୀର ମହାରାଜପୁର ମୁଖ୍ୟ ଛକରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏବଂ ସାଂସଦ ସଙ୍ଗୀତା ସିଂହଦେଓ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ହଟିଲା ରାସ୍ତା ଅବରୋଧ ଆଜ୍ଞା ରାଜନୀତି କରୁଛୁ ଆମେ ହିଂସା କାଁ ସେଥିର୍ ଲାଗି ମାରିଦେବାଟା ଜୀବନରେ ଅପହରଣ କରିନେବାଟା ଏଇଟା କାଁ ଠିକ୍ କଥା କାଁ ସେଥିର୍ ଲାଗି ଆଜି ଆମେ ବିଏମ୍ପୁର ଛକ ବନ୍ଦ କରିଛୁ ଯେ ମୁଖ୍ୟ ଅଭିଯୁକ୍ତ ଆଉ ଅପରାଧୀମାନେ ଯେମାନେ ବି ଅଛନ୍ ରାଜନୈତିକ ହିଂସାର ତାଙ୍କୁ ଗିରଫ କରାଯାଉ ଏବଂ ନ୍ୟାୟ ଅଭିଯାନ କରାଯାଉ ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଅନ୍ୟପଟେ ପୋଲିସ ଅଭିଯୁକ୍ତକୁ ଧରିବାକୁ ଚେଷ୍ଟା କରୁଛି ତୁରନ୍ତ ଗିରଫ କରାଯିବ ବୋଲି କହିଛନ୍ତି ଆରକ୍ଷୀ ଅଧିକ୍ଷକ ନ୍ୟାୟ ତୁମକୁ ପ୍ଲିଜ୍ ଇନସ୍ୟୋର୍ କି ଲୋକଙ୍କୁ ନ୍ୟାୟ ଯେନ୍ ବିଶ୍ୱାସ ଲୋକଙ୍କର ଏ ସରକାର ଉପରେ ଅଛି ସେ ବିଶ୍ୱାସଟା ଭଙ୍ଗ ନ ହେବ ଆଉ ଯାହା ଉପରେ ତାଙ୍କର ସନ୍ଦେହ ଅଛି ତଦନ୍ତ କରୁନ୍ ଯଦି ସେ ତଦନ୍ତରେ ତାର କୌଣସି ପ୍ରକାର ସମ୍ପୃକ୍ତି ବାହାରୁଛି ତାକୁ ଦଣ୍ଡ ସେ ହିସାବରେ ଦିଆଯାଉ ବିଏମ୍ପୁର ଥାନାରେ ଗୋଟେ କେସ୍ ହେଇଛି କାଲିର ସେଠାରେ ଆମେ କିଛି ଅଭିଯୁକ୍ତକୁ ସମ୍ପୃକ୍ତକୁ ଅନାକି ରଖାହେଇଛି ପୁଛତାଛ ଚାଲିଛି ଆମେ ଯେତେ ଶୀଘ୍ର ହେଇପାରିବ ଏ କେସ୍ରେ ତଦନ୍ତ କରିକି ସେ ଯେଉଁ କିଛି ଇନଭଲ୍ଭ ଅଛନ୍ତି ତାଙ୍କୁ ନିଶ୍ଚିତ ଧରାଯିବ ଆଇନ ହିସାବରେ ତାଙ୍କ ଆଗେନ୍ଷ୍ଟରେ କାର୍ବାଇ ହେଇଯିବ ଏଇଟା ଖୋଜା କରିବା ପାଇଁ ଆମର ଡଗ୍ ସ୍କ୍ୱାଡ୍ ସାଇଣ୍ଟିଫିକ୍ ଟିମ୍ ବି ଆସିଥିଲେ ଆମେ ତା ଭିତରୁ ବି କିଛି କିଛି କ୍ଲୁ ପାଇଛୁ ସେପଟେ ଜଗତସିଂହପୁର ଏରସମା ଭଜାଖିଆ ଗ୍ରାମର ଅଭାବନୀୟ ଘଟଣା ବିଜେପିକୁ ଭୋଟ ଦେବାରୁ ବାର ପରିବାରକୁ ନିଆଁ ପାଣି ବାସନ୍ଦ ମନ୍ଦିର ପୂଜା ପାଇଁ ମିଳୁନି ଅନୁମତି ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ମାନବାଧିକାର କମିଶନଙ୍କ କାର୍ଯ୍ୟାଳୟରେ କଲେ ଅଭିଯୋଗ ପୋଲିସ କାର୍ଯ୍ୟାନୁଷ୍ଠାନ ସୁର ଅଭିଯୋଗକାରୀକୁ ଶତାଧିକ ଗ୍ରାମବାସୀ ବରଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି ଏପରିକି ଭିଡ଼ିଓ ସୁଟ୍ କରିଥିବା ମହିଳାଙ୍କୁ ପାର୍ଶ୍ୱବିକ ଅତ୍ୟାଚାର ଦିଆଯାଇଥିବା ଅଭିଯୋଗ ହୋଇଛି ଏସବୁ ପାଇଁ ଏରସମା ପୋଲିସକୁ ଦାୟୀ କରିଛନ୍ତି ଅଭିଯୋଗକାରୀ ବିଜେପିକୁ ଭୋଟ ଦେଉଛି ବୋଲି ବିଜେଡି ବାଲାଙ୍କର ରାଗ ତାପରେ ପୂଜାରେ ଆମକୁ ମନ୍ଦିରରେ ପୂଜା କରେଇ ଦେଲେନି ଆଉ ସେଇଥିପାଇଁ ମୁଁ କୋର୍ଟରେ ଗୋଟେ କେସ୍ କରିଥିଲି ଆଚ୍ଛା ସେଇ ଇସ୍ୟୁ ନେଇକି ସେମାନେ ମୁଁ ଯେତେବେଳେ ପାଣି ପାଇଁ ଗଲି କିଛି ଦିନ ତଳେ ପାଣି ପାଇଁ ଯେତେବେଳେ ଗଲି ମୋତେ କହିଲେ ଶଳା ତୁ ଆମ ନାଁରେ କାଇଁ କେସ୍ କରିଛୁ ତୋତେ ପାଣି ଦିଆ ହେବନି କିଛି ଦିଆ ହେବନି ଶଳାକୁ ମାରିଦେବୁ ଜୀବନରେ ସେଦିନ ସକାଳେ 7 ବେଳେ ଆମ ଠାକୁର ମନ୍ଦିରରେ ଆମ ଏ ଦାଦି ସମ୍ପର୍କରେ ହବ ତାକୁ ଧରିନେଇ ଗୋଟେ ବରଗଛରେ ବାନ୍ଧିକି ବାଡ଼ଉଥିଲା ମୁଁ ଦୂରରୁ ରହି ମୋବାଇଲରେ ଭିଡ଼ିଓ କରିଥିଲି ସେମାନେ ଯେତେବେଳେ ଦେଖିଦେଲା ମୁଁ ଭିଡ଼ିଓ କରୁଛି ସେମାନେ ଦୌଡ଼ିକି ଆସିଲା ଯେ ସେ କ'ଣ ପାଇଁ ଭିଡ଼ିଓ କରୁଛି ମୋବାଇଲଟା ତା ପାଖରୁ ଛଡ଼େଇନି ସେମାନେ ଆସି ମୋତେ ଧରିକି 5 ଜଣ ଧରିଲେ
ମତେ ନୁଗୁଆ ପଟା ସବୁ ଚିରି ଚାରି ମାଡ଼ ମାରି ହଳ କରା ବିଲରେ ମତେ ଗୋଡ଼େଇ ପକେଇ ମୋ ଶଙ୍ଖା ଫଙ୍ଖା ସବୁ ହାତରୁ ଭାଙ୍ଗି ଯାଇଛି। ଥାନାରେ ଅଭିଯୋଗ କରିଥିଲି, ଥାନାବାଲା କିଛି ଆକ୍ସନ ନେଇନାହାନ୍ତି। ଏବେ ମୋହନ ସରକାରଙ୍କ କାର୍ଯ୍ୟାନୁଷ୍ଠାନଙ୍କ ଅପେକ୍ଷା। ସୁବର୍ଣ୍ଣପୁର ସତ୍ୟବ୍ରତ ପ୍ରଧାନଙ୍କ ସହିତ ଜଗତସିଂହପୁର ଜନ ରାଉତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। जदि आपंक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।